Praise the Lord. ପ୍ରଭୁଙ୍କର ଧନ୍ୟବାଦ ଦିଏ ଯେ ପ୍ରଭୁ ଆମର ଯତ୍ନ ତତ୍ତ୍ୱ ନେଇ ଆଜି ପର୍ଯ୍ୟନ୍ତ ଆମକୁ ବଞ୍ଚାଇ ରଖିଅଛନ୍ତି। ଆଜି ଆମେ ମାଥ୍ୟୁ ପୁସ୍ତକର 4 ଅଧ୍ୟାୟର 19 ପଦ ବିଷୟରେ ଅଳ୍ପ କିଛି ଆଲୋଚନା କରିବା। ସେଠାରେ ଏହିପରି ଲେଖାଯାଏ, ସେ ସେମାନଙ୍କୁ କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ମୋର ପ୍ରିୟଗଣ, ପ୍ରଭୁ ଏଠାରେ ମାଛ ଧରୁଥିବା ବ୍ୟକ୍ତିମାନଙ୍କୁ କାହିଁକି ଡାକିଲେ? ଆମେ ଏଠାରେ ମାଛ ଧରାଳିର ଚରିତ୍ର ବିଷୟରେ ଅଳ୍ପ କିଛି ବିଷୟ ଆଲୋଚନା କରିବା। ପ୍ରଥମରେ, ସେ ଏକ ନମ୍ର ବ୍ୟକ୍ତି। ସେ ଅଶିକ୍ଷିତ ବୋଲି ନମ୍ର ନୁହେଁ, କିନ୍ତୁ ତା'ର ଜୀବିକା ତାକୁ ନମ୍ର କରିଛି। ମାଥ୍ୟୁ 5ର 5 ପଦରେ ଲେଖାଯାଏ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପୃଥିବୀର ଅଧିକାରୀ ହେବା ଅର୍ଥାତ୍ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରିବା। ଗୀତ ସଂହିତା 37ର 11 ପଦରେ ଲେଖାଯାଏ, ମାତ୍ର ନମ୍ର ଲୋକମାନେ ଦେଶ ଅଧିକାର କରିବେ ଓ ଶାନ୍ତିର ବାହୁଲ୍ୟରେ ଆପଣା ଆପଣାକୁ ଆନନ୍ଦିତ କରିବେ। ମାଛ ଧରାଳିର ଦ୍ୱିତୀୟ ଗୁଣ ହେଲା ଧୈର୍ଯ୍ୟ। ସେ ମାଛ ପାଇବା ପାଇଁ ଧୈର୍ଯ୍ୟ ସହିତ ଅପେକ୍ଷା କରିଥାଏ। ଘଣ୍ଟା ଘଣ୍ଟା ସେ ପାଣି ଭିତରେ ଠିଆ ହୋଇ ରହିଥାଏ। ସେ ଧୈର୍ଯ୍ୟହରା ହୁଏ ନାହିଁ କି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଶୀଘ୍ର ଚାଲିଯାଇନଥାଏ। ମାଥ୍ୟୁ 10 ଅଧ୍ୟାୟର 22 ପଦରେ ଲେଖାଯାଏ, ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ। ଲୂକ ପୁସ୍ତକରେ ମଧ୍ୟ ଲେଖାଯାଏ, ଲୂକ 21 ଅଧ୍ୟାୟର 19 ପଦରେ, ଧୈର୍ଯ୍ୟ ଦ୍ୱାରା ତୁମେ ଆପଣା ଆପଣା ଜୀବନ ଲାଭ କରିବ। ତୃତୀୟ ଗୁଣ ହେଲା ସ୍ଥିର ଚିତ୍ତ। ଏହାର ଅର୍ଥ ହେଲା ବିଚଳିତ ନ ହେବା। ଗୋଟିଏ ମାଛ ଧରୁଥିବା ବ୍ୟକ୍ତି ଯେବେ ତା'ର ପରିବାରରେ କିଛି ସମସ୍ୟା ଥାଏ ବା କୌଣସି ଚିନ୍ତାର ବିଷୟ ଥାଏ, ତେବେ ମଧ୍ୟ ସେ ସ୍ଥିର ଭାବରେ ମାଛ ଧରିବା ପର୍ଯ୍ୟନ୍ତ ପାଣିରେ ଠିଆ ହୋଇ ରହିଥାଏ। କାରଣ ସେ ଯଦି ହଲଚଲ ହେବ, ତେବେ ମାଛମାନେ ପଳାଇଯିବେ, ତା'ର ଜାଲକୁ ଆସିବେନି। ତେଣୁ ତା'ର ମନର ସବୁ ଚିନ୍ତା, ତା'ର ପରିବାରର ସମସ୍ତ ଉଦ୍ବେଗଜନକ ବିଷୟ ତାକୁ ବ୍ୟତିବ୍ୟସ୍ତ କରିନଥାଏ। ସେ ନିଜକୁ, ନିଜର ମନକୁ ସମ୍ପୂର୍ଣ୍ଣ ଆୟତ୍ତ ରଖି ସ୍ଥିର ଭାବରେ ଠିଆ ହୋଇ ରହିଥାଏ। ପାଣିର ପୋକ ଜୋକ ମଧ୍ୟ ତାକୁ ବିଚଳିତ କରିପାରି ପାରିନଥାଏ। ହିତୋପଦେଶ 25ର 26 ପଦରେ ଲେଖାଯାଏ, ଗୋଳିଆ ଜଳାଶୟ ଓ ମଳିନ ନିର୍ଝର ଯେରୂପ, ଦୁଷ୍ଟ ଲୋକ ଆଗରେ ବିଚଳିତ ଧାର୍ମିକ ସେରୂପ। ମାଛ ଧରାଳିର ଗୋଡ଼ରେ ଜୋକ ଲାଗିଲେ ମଧ୍ୟ ସେ ନୀରବରେ ସେ କଷ୍ଟକୁ ସହିଯାଏ। ପୋକମାନେ ତାକୁ କାମୁଡ଼ିଲେ ମଧ୍ୟ ସେ ସ୍ଥିର ଭାବରେ ଠିଆ ହୋଇ ରହିଥାଏ। ମାଥ୍ୟୁ 6 ଅଧ୍ୟାୟର 34 ପଦରେ ଲେଖାଯାଏ, ଅତଏବ କାଲି ପାଇଁ ଚିନ୍ତିତ ହୁଅ ନାହିଁ, କାରଣ କାଲି ନିଜେ ନିଜ ପାଇଁ ଚିନ୍ତା କରିବ। ଆଜିର କଷ୍ଟ ଆଜି ପାଇଁ ଯଥେଷ୍ଟ। ଚତୁର୍ଥ ଗୁଣ ହେଲା ଆକର୍ଷିତ କରିବା ବା ଜାଲକୁ ନିଜ ଆଡ଼କୁ ଧୀରେ ଧୀରେ ଟାଣି ଆଣିବା। ମାଥ୍ୟୁ 5 ଅଧ୍ୟାୟର 14ରୁ 16, 14ର 16 ପଦରେ ଲେଖାଯାଏ, ତୁମେ ଜଗତର ଜ୍ୟୋତି। ପର୍ବତ ଉପରେ ସ୍ଥାପିତ ନଗର ଗୁପ୍ତ ହୋଇ ରହିନପାରେ। କିମ୍ବା ଲୋକମାନେ ଦୀପ ଜାଳି ମାଣ ତଳେ ରଖନ୍ତି ନାହିଁ, ମାତ୍ର ଦୀପ ରଖା ଉପରେ ରଖନ୍ତି। ସେଥିରେ ତାହା ଗୃହରେ ଥିବା ସମସ୍ତ ଲୋକଙ୍କୁ ଆଲୋକ ଦିଏ। ସେହି ପ୍ରକାରେ ତୁମଙ୍କ ଆଲୋକ ଲୋକଙ୍କ ସାକ୍ଷାତରେ ପ୍ରକାଶ ପାଏ ଆଉ ଯେପରି ସେମାନେ ତୁମଙ୍କ ସତ୍କର୍ମ ଦେଖି ତୁମଙ୍କ ପିତାଙ୍କର ମହିମା କୀର୍ତ୍ତନ କରିବେ। ମାଛ ଧରାଳି ତା'ର ଜାଲରେ ମାଛ ପଡ଼ିବାର ଜାଣି ଶୀଘ୍ର ଶୀଘ୍ର ଜାଲ ଟାଣି ନଥାଏ, ମାତ୍ର ସେ ଧୀରେ ଧୀରେ ଜାଲକୁ ତା ପାଖକୁ ଟାଣି ଆଣିଥାଏ। ମୋର ପ୍ରିୟମାନେ, ମାଛ ଧରାଳିମାନଙ୍କୁ ହୁଏତ ଆମେ ନିଜ ଦୃଷ୍ଟିରେ ଦେଖିଥାଉ, କିନ୍ତୁ ପ୍ରଭୁ ତା'ର ଅନ୍ତର ସମସ୍ତ ଗୁଣକୁ ଅନୁଧ୍ୟାନ କରୁଥିଲେ। ପଞ୍ଚମରେ, ସେ ଏକ ସନ୍ତୁଷ୍ଟ ବ୍ୟକ୍ତି ଅଛି ଅଟେ। ଯେତେ ମାଛ ମିଳିବ ବା ନ ମିଳିବ, ସେଥିରେ ସେ ସନ୍ତୁଷ୍ଟ ରହିଥାଏ। ସେ ବ୍ୟସ୍ତ ହୁଏ ନାହିଁ କି ଚିନ୍ତିତ ହୁଏ ନାହିଁ ବା ବିବ୍ରତ ହୁଏ ନାହିଁ। ମାଥ୍ୟୁ 6 ଅଧ୍ୟାୟର 25 ଏବଂ 32 ପଦରେ ଲେଖାଯାଏ, ଏ ନିମନ୍ତେ ମୁଁ ତୁମକୁ କହୁଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମଙ୍କ ଜୀବନ ନିମନ୍ତେ, କିମ୍ବା କ'ଣ ପିନ୍ଧିବ, ଏପରି ଭାଳି ତୁମଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଆଉ ଏହି ସମସ୍ତ ବିଷୟ ଯେ ତୁମଙ୍କର ପ୍ରୟୋଜନ, ତାହା ତୁମଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ମୋର ପ୍ରିୟଗଣ, ପ୍ରଭୁ ଯୀଶୁ ସେଦିନ ତାଙ୍କର ସଙ୍ଗୀ ହେବା ପାଇଁ ଶିଷ୍ୟମାନଙ୍କୁ ମନୋନୀତ କରିବା ବିଷୟରେ ନିଶ୍ଚୟ ସମସ୍ତ ବିଷୟ ଦେଖିଥିବେ ଆଉ ସେଥିପାଇଁ କହିଲେ, ମୋର ଅନୁଗମନ କର, ମୁଁ ତୁମକୁ ମନୁଷ୍ୟ ଧରିବା ଶିଖାଇବି। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.